ବ୍ରହ୍ମପୁର ଦେଶୀ ବେହେରା ସ୍ଥାୟୀସ୍ଥିତ ଜଣଙ୍କ ଘରେ ଅର୍ଥାତ୍ କେ ଦିନେଶଙ୍କ ଘରେ କେ ଦୀପିକା ନାମକ ଯୁବତୀ ଜଣେ ଦୀର୍ଘ ଚାରିଦିନ ହେଲା ଧାରଣା ଦେଇଛନ୍ତି ଏବଂ ତାଙ୍କର ହକ୍ ଏଇଆ ଯେ ସେ ଏଇଆ ଦାବି କରୁଛନ୍ତି କେ ଦିନେଶଙ୍କ ସହିତ ତାଙ୍କର ପ୍ରଥମେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେ ଦିନେଶ ଏବଂ ଦୀପିକାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଶାରୀରିକ ସମ୍ପର୍କ ରହିଥିଲା ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି, କିନ୍ତୁ ବିବାହ ଦୁହିଁଙ୍କର ହୋଇନାହିଁ। ସେଇ ଆଇନଗତ ହେଉ କିମ୍ବା ବୈଦିକ ରୀତିନୀତି ବିବାହ ହୋଇନାହିଁ, ଯେହେତୁ ସେଥିପାଇଁ ସେ ନିଜର ହକ୍ ପାଇଁ ତାଙ୍କର ପୁଅର ଯେଉଁଭଳି ଭାବରେ ଅଧିକାର ପାଇଁ ସେ ଦୀର୍ଘ ଚାରିଦିନ ହେଲା ଏମିତି ଧାରଣା ଦେଇଛନ୍ତି। ଆମେ ଆଲୋଚନା କରିବା ଯେ ଦୀର୍ଘ ଚାରିଦିନ କିଛି କମ୍ କଥା ନୁହଁ, କାହିଁକି ଏଇଭଳି ଭାବରେ ଧାରଣା ଦେଇଛନ୍ତି, ସେ କ'ଣ ଚାହୁଁଛନ୍ତି। ଗୋଟିଏ ପଟେ କୋର୍ଟର ଆଶ୍ରୟ ନେଇଛନ୍ତି, ଅନ୍ୟପଟେ ଧାରଣା ଦେବାକୁ ମଧ୍ୟ ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି। ମ୍ୟାଡ଼ାମ୍, ଆପଣ ଏମିତି ଚାରିଦିନ ହେଲା ବସିଛନ୍ତି, କି ଆସିଲେଣି, କବାଟ ଖୋଲିଲେଣି? ନାଇଁ ସାର୍, କିଏ ବି କବାଟ ଖୋଲିନାହାନ୍ତି ପର୍ଯ୍ୟନ୍ତ। ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ଗୋଟିଏ ପଟେ କୋର୍ଟରେ କେସ୍ ରହିଛି, ଅନ୍ୟପଟେ ଆପଣ ଏମିତି ବସିଛନ୍ତି। କେସ୍ ତ 30 ତାରିଖକୁ ଘୁଞ୍ଚିଲା ଡେଟ୍। ହଁ, ମୁଁ ବସିଛି, ମୁଁ ନିଆଁ ପାଇଁ ବସିଛି ଏଠି। କଥା ହେଉଛି କ'ଣ କ'ଣ ସବୁ, କେବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଆପଣଙ୍କୁ ପରିସ୍ଥିତି ଦେଇକି ଗତି କରିବାକୁ ପଡ଼ିଥିଲା, ବର୍ତ୍ତମାନର ସ୍ଥିତି ଏଗେନ୍ ପଚାର। ପୂର୍ବରୁ ଆପଣଙ୍କର କେବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆପଣ ଯେମିତିକି କେ ଦିନେଶକୁ କେଉଁଠି ଦେଖିଥିଲେ ଏବଂ କେମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ପରିସ୍ଥିତି ଦେଇକି ଆପଣଙ୍କୁ ଗତି କରିବାକୁ? ଦେଖନ୍ତୁ, ମୋର ତ ପ୍ରେମ ଷ୍ଟାର୍ଟ ହେଲା ବେସ୍ପା ଶୋରୁମ୍ରୁ। 20-21 ବର୍ଷ ଆମେ ଲଭ୍ ରିଲେସନ୍ରେ ଥିଲୁ। ତାପରେ ତ ଆପଣ ମାନେ ଯେମିତି ମୁଁ ପ୍ରେଗନେଣ୍ଟ ହେଲି, ସେ ଯେତେବେଳେ ଜାଣିଲେ କି ମୁଁ ପ୍ରେଗନେଣ୍ଟ ଅଛି, ସେଇଠୁ ତ ମୋ ହାତ ଛାଡ଼ିଦେଲେ ତାଙ୍କେ। ଛାଡ଼ିକି ଦେନ୍ ପଇସାରେ, ମାନେ ପଇସାରେ କିଣିବାକୁ ଟ୍ରାଏ କରିଥିଲେ ତାଙ୍କ ପ୍ୟାରେଣ୍ଟସ୍। ଆପଣଙ୍କର ଗୋଟେ ପୁଅ ମଧ୍ୟ ରହିଛି? ହଁ, ମୋର ପୁଅ ରହିଛି 19 ମାସର। ଆପଣଙ୍କର ବିବାହ ହୋଇନି? ନା, ମୋର ବିବାହ କିଛି ହେଇନି। ୱିଥଆଉଟ୍ ମ୍ୟାରେଜ୍ ମୋର ଗୋଟେ ଛୁଆ ହେଇଯାଇଥିଲା। ସେ ଛୁଆକୁ ମୁଁ, ଯେହେତୁ ମୁଁ ତାକୁ ଭଲ ପାଉଥିଲି, ସେ ଛୁଆକୁ ମୁଁ ରଖିଛି। ଆପଣ ସେ ଭିତରେ ଦିନେଶଙ୍କ ସହିତ ସେମିତି କିଛି ଆଲୋଚନା ହୋଇଥିଲା କି, କଥାବାର୍ତ୍ତା ହୋଇଥିଲା କି, ଯେହେତୁ ଗୋଟେ ପୁଅ ଜନ୍ମ ହୋଇଛନ୍ତି, ସେମିତି କଥାବାର୍ତ୍ତା? ଆରେ କେମିତି କଥା ହେବୁ, ଆମର ତ ଦେଖ କେସ୍ ଚାଲିଲା, କେସ୍ରେ ତ 4 ମାସ ସେ ବେଲ୍ରେ ଆସିଲେ, ତାପରେ ତ ନୋ କଣ୍ଟାକ୍ଟ, ଆମ ଭିତରେ କିଛି କଣ୍ଟାକ୍ଟ ହିଁ ନାହିଁ। ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ସେ କାହିଁକି ମନା କଲେ ଆପଣଙ୍କୁ ବିବାହ କରିବା ପାଇଁ, କେତେ କେଉଁ ପରିସ୍ଥିତିରେ ସେ ମନା କଲେ? କେଉଁ ପରିସ୍ଥିତି, ତାଙ୍କ ପ୍ୟାରେଣ୍ଟସ୍ ଏ ଜିନିଷକୁ ମାନେ ଆକ୍ସେପ୍ଟ କରିଲେନି, ଯେହେତୁ ମୁଁ ଅଦର କ୍ୟାଷ୍ଟର ଗୋଟେ ଝିଅ, ସେଥିଯୋଗୁଁ ଦେନ୍ ଆମର ତାଙ୍କର ଯେମିତି ହାଇଫାଇ ଲୋକ, ଆମେ ସେ ଟାଇପ୍ର ହାଇଫାଇ ନୁହଁ, ସେଥିଯୋଗୁଁ ତାଙ୍କର ମାନେ ଇଚ୍ଛା ନାହିଁ ମୋତେ ମାନେ ବୋହୁ କରିକି ନେବା ପାଇଁ। ଦିନେଶ ଆପଣଙ୍କୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଉଥିଲେ ଯେତେବେଳେ ପ୍ରେମ ସମ୍ପର୍କ ଚାଲିଥିଲା? ସିଏ ମୋତେ ତ କହୁଥିଲେ, ଦିଲ୍ ମିଲନା ଚାହେ ଉମର କା କିଆ ହେ, ସବୁ କହୁଥିଲେ। ଦେନ୍ ସିଏ ପ୍ରମିସ୍ କରିଥିଲେ କି ମୁଁ ତୋତେ କେବେ ବି ଏ ଦିନ ଏମିତି ଆସିବୁନି, ଯେହେତୁ ମୁଁ ତୋତେ କେବେ ହେଲେ ଛାଡ଼ିବିନିଲି କି ମୋତେ ପ୍ରମିସ୍ କରିଥିଲେ, ଯେହେତୁ ମୋର ପ୍ୟାରେଣ୍ଟସ୍ ନଥିଲେ। ସିଏ ମୋତେ କହିଥିଲେ କି ସବୁଥିରେ ସିଏ ମୋ ସାଙ୍ଗରେ ରହିବେ ବୋଲିକି, ବଟ୍ ଆଜିର ଷ୍ଟେଜ୍ ମୁଁ ଏମିତି ଦେଖୁଛି ଯେ ଆଜି ଦେଖନ୍ତୁ କେଉଁ ପରିସ୍ଥିତିରେ ମୁଁ ଆସିକି ଏଇଠି ବସିଛି, ମୁଁ ନ୍ୟାୟ ମାଗୁଛି ତାଙ୍କୁ। ଦୀର୍ଘ 4 ଦିନ ହେଲା ଏମିତି ବସିଛନ୍ତି, କେବେ କବାଟ ଠକ୍ ଠକ୍ କଲେଣି? ଆପଣ ଘର ଭିତରକୁ ବା ପ୍ରଥମ ଦିନ ଯାଇଥିଲେ? ହଁ, ଯାଇଥିଲି, କାରଣ ସିଏ ଅନ୍ୟ କେଉଁ ଝିଅ ସହିତ ତା'ର ମ୍ୟାରେଜ୍ କରିଗଲେ, ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ମାନେ ଯାହା ମାର୍କେଟରେ ମୁଁ ଶୁଣିକି ଏଇଠି ଦୌଡ଼ିକି ଆସିଲି, ସେଥିପାଇଁ ମୁଁ ତା ଘର ଭିତରକୁ ପଶିଲି। ପଶିଲା ପରେ ତ ଆପଣ ଜାଣିଥିବେ ମୋତେ କେଉଁ ଟାଇପ୍ର ଟର୍ଚର୍ ହେଇଥିଲା, ମୁଁ ଆଗରୁ ଆପଣଙ୍କୁ ଜଣେଇଥିଲି। କ'ଣ ହେଇଥିଲା ଭିତରେ? ତ ମୋତେ ତାଙ୍କୁ ବାଡ଼େଇବାକୁ ଆସିଲେ, ଦେନ୍ ଦିଅକ୍ଷର ଭାଷାରେ ଗାଳି କଲେ, ଦେନ୍ ମୋତେ ମେନ୍ ସୁଇଚ୍ ଅଫ୍ କରି ମୋତେ ମୋ ଛୁଆକୁ ଭିତରେ ରଖିଦେଲେ, ତାଲା ପକାଇକି 4-6 କୁଆଡ଼େ ଗାୟବ ହେଇଯାଇଥିଲେ। ନେକ୍ସଟ ମୋ ମା ଆସିଲା ଚାର୍ଜର୍ ଦେବା ପାଇଁ, ମା କହିଲେ ବାଡ଼ି ଚନ୍ଦି, ତାଙ୍କ ମୋର ଶ୍ୱଶୁର ଦିଅର ଆଉ ଶାଶୁ ମିଶିକି ତା'ର ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ତ ପିଟିଛନ୍ତି ଜୋରସେ। ତାପରେ ତ ମୁଁ ବାହାରକୁ ଆସିନଥିଲି, ମୁଁ ଭିତରେ ହିଁ ଥିଲି। ମୋତେ ISC ସାର୍ ବହୁତ ଫୋର୍ସ କରିକି ପଇସା ପତ୍ର ନେଇକି ମୋତେ ଝିକିକି ବାହାର କରିକି ପିଲାକୁ ମୋତେ ବାହାର କଲେ ରାତିରେ। ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ବୈଦିକ ରୀତିନୀତିରେ ବାହା ହୋଇନାହାନ୍ତି, ଆଇନଗତ ପ୍ରକ୍ରିୟା ମଧ୍ୟ ବାହା ହୋଇନାହାନ୍ତି,
किंतु जो पुओ जन्म देछंती दाबी मध्य करछंती जे दिनेश जेंबुली भाबरे संपर्क रखिछंती तो केमती प्रमाण करिवे सेमती किछि प्रमाण कर प्रमाण कौन कर डीएनए आसला पर मोर 14 तारीख रे पॉजिटिव आसी से तो जना पड़ला ना कि से मोर हस्बैंड से मोर छुआ कि छुआ कि से तो ये दाबी कर मैडम आम देखी आपण पर सदस्य मध्य आसिक ये बस पर भितर कहीं आसमी आलोचना कर आलोचना कौन करे मु तो से दिन भितर थी पुओ को आणिक मत न्याय दे पार था मत झिकी तो बाहर काढ़ के मत दांड पिंडारे मु बसिक मु न्याय मागला जे परिस्थिति आई था कि माने आईनगत दिग देखिले जेते बेले कोर्ट रो कोर्ट को द्वारस्थ हेले सेते बेले एमानक तरफ कौन किछि आपनकु कुहा गला कि हां मते कुहा गला ई पैसा नै जा कॉम्प्रोमाइज हे जा अबॉर्शन करे दे ए टाइप रो ही तांकर थिला आ किछि नै आपन कौन उत्तर ना मत पैसा पत्र दरकार ना जोटा हूँ हो मुझे पुओटा जन्म देवी कि मोर दाबी थी दिनेश किसी कथा दिनेश तो जेल रे थिले जेल रे थिला परे तांके मोर ओनर जो दुकान रो ओनर हो कि जी भी मिसले तांको खाली कहले कि जा पैसा पत्र ने ताको झियोटा को दे कि कॉम्प्रोमाइज करे दियो बोले कि परिस्थिति रे जेल जाईथिले आपण एफआईआर कर हाँ मुझे बुझा ट्राए करी कि कोर्ट मैरेज करदेबा जेहेतु मोर मु फिल कली प्रेगनेंट अच्छी कि से पेरेन्ट्स को भी कहली कि मत मैरेज कर दि अलग जेहेतु न सुनले मु कोर्ट केस कली हाँ चारिमास रही बेल आसले चारिमास बेल आसवा पर पुणी मैरेज आरेंजमेंट होता ना ना ये मझे अरेंजमेंट कर फिर भी मुझे झीर मानने जी भी अच्छा जी भी आसते मो पाखक मुझे बुझे थी कि ना आम भितर को तुम आसनी आम केस छिड़ी जिते पर्यटन केस छिड़नी आप रही जापर आप बाहे कि कौन करेपर देखा बोली कह मो डीएनए आसनी आसू आसला जहाँ कर नेक्स्ट हेले भी सी एगेन मुझे शुणिली कि 10 दिन भितर सी बाहर तिरुपति कूड़े जाए कि बाहर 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 पेरेन्ट्स जाक सेटल करदे शुणिली से मो न्याय मो पुओटार लाइफ खराब हम प्लस जब भी सी झीटा बाहा हे कौन तार भी लाइफ खराब हम मो लाइफ खराब है ता लाइफ खराब हेनी से जिनस आसली दाबी कल मुझे चाहूँ कि मत गोटे स्त्री अधिकार मत मिलू मो छुआर अधिकारा तार मानने फादर स्टेटसटा मिलू मैडम आप देखी थे पूर्व विभिन्न घटना सेमती बहु मैंने जाइंट धारणा देखते कितु से भितर आप आसिकी धारणा देखते रिसीव करेंगे आपन को कौन लगुच मुझे से धारणा देवा को ये आसनी मुझे तो कोर्टे मुझ रईट्रे अच्छी से कोर्ट रु ही सब जिनस न्याय चलू बोल से जिनसा मुझे वेट करी जेहेतु ये पुओटा मुझे देख ली कि पेरेन्ट्स जाक मानने कोर्ट रो जिनस को मानने मानने सम्मान न दे कि अलग कौटी जगार बाहर करदे जो प्लां कले से मुझे आसिक घर पशिक ये धारणा बस ब्रह्मपुर देशी बेहरा साई भाई गोटे जन संख्या साई विशिष्ट ये आप धारणा देखते लोक मैंने देखुवे समाज को मध्य बार्ता खराब जाऊँगी कौन आपण को जो प्रेमिक अच्छा कौन गोटे सजेसन देवे सजेसन देवी यह कि मुझे एत जन सहित मुझे तो भावी नी एम आसिक दुआर में बसिक मुझे भिक्षा मागे कि मत न्याय दियो न्याय दियो कि मोर स्त्री परिचय दियो मुझे से तो ते भल पाई नी मुझे कि सी तो जोड़ी भी थी सी जाथ कि मुझे दांड पिंडारे बस तार वेट कर समस्त आगे सी मत मानने तो निज स्त्री कि परिचय दौ आउ तारो पुओ को तारो फादर स्टेटसटा मिलू अच्छा हाँ एमती बसबी जिते जाए समाधान होनी बसबी जदि सी भी कह कि ना मुझे रही कि एक्स वाई जेड जहाँ भी कह ये सुसाइड करी आलोचना करुले जो भाव प्रतिक्रिया आसूला जड़े युवती दीर्घ 4 दिन है एमती धारणा देखती से मध्य दाबी करुँचे के दिनेश सहित प्रेम संपर्क भितर प्रेम संपर्क गढ़ी उठी ता परवर्ती समय रे जो भाव गोटे छुआ अच्छी किंतु से भितर से 4 दिन है एमती आसिकी धारणा देखते जेहेतु सी अन्यत्र विवाह करने से गोटे खबर पाई दीपिका
ता परवर्ती समय रे धारणा देछंती आगु जदि समाधान न हुए से धारणा एमती एई भली भाबरे जारी रखिबे बोली मध्य प्रतिक्रिया देउछंती। ब्रह्मपुर रु कैमरा पर्सन शुभेंदु को सहित पीतांबर नाक अर्गस न्यूज।